ଜୟ ଜଗନ୍ନାଥ। ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳଯମ। ଆଜ୍ଞା ହଁ, ଓଡ଼ିଆ ସାହିତ୍ୟରେ ଗୋବିନ୍ଦ ଚନ୍ଦ୍ରର ରଚୟିତା ଭାବରେ ଯଶୋବନ୍ତ ଦାସ ବେଶ ପରିଚିତ। 1487 ଖ୍ରୀଷ୍ଟାବ୍ଦ ଅଢ଼ଙ୍ଗଗଡ଼ର ନନ୍ଦୀ ଗ୍ରାମରେ ମାଘ ଶୁକ୍ଳ ଷଷ୍ଠୀରେ ଜନ୍ମଗ୍ରହଣ କରିଥିଲେ। ପିତା ଥିଲେ ଜଗୁ ମଲ୍ଲିକ ଓ ମାତା ରେଖା ଦେବୀ। ପିତା ତାଙ୍କର କୁଜଙ୍ଗ ରାଜାଙ୍କର ସେନାବାହିନୀରେ କାର୍ଯ୍ୟ କରୁଥିଲେ। ଶ୍ରୀକ୍ଷେତ୍ରରେ ଅବସ୍ଥାନ କାଳରେ ତାଙ୍କର ଶ୍ରୀଚୈତନ୍ୟଙ୍କ ସହିତ ସାକ୍ଷାତ ହୋଇଥିଲା। ଯଶୋବନ୍ତଙ୍କ ଅଲୌକିକତା ଦେଖି ଅଢ଼ଙ୍ଗଗଡ଼ର ସାମନ୍ତ ରାଜା ରଘୁରାମ ଚମ୍ପତି ରାୟ ଓ ତାଙ୍କ ସ୍ତ୍ରୀ ତିଳୋତ୍ତମା ଯଶୋବନ୍ତଙ୍କ ଶିଷ୍ୟ ହୋଇଥିଲେ। ରଘୁରାମଙ୍କ ଭଗିନୀ ଅଞ୍ଜନା ଦେବୀଙ୍କ ସହ ଯଶୋବନ୍ତଙ୍କ ବିବାହ ହୋଇଥିଲା ଓ ରଘୁରାମ ଏକ ମଠ ନିର୍ମାଣ କରି ଏହାର ପରିଚାଳନା ନିମନ୍ତେ ବହୁ ଧନ ସମ୍ପତ୍ତି ଯୋଗାଇ ଦେଇଥିଲେ। ଯଶୋବନ୍ତଙ୍କର 750 ଜଣ ଶିଷ୍ୟ ଥିଲେ। ସୁଦର୍ଶନ ଦାସଙ୍କ ରଚିତ ଯଶୋବନ୍ତ ଦାସଙ୍କ 84 ଆଜ୍ଞାରେ ଲିଖିତ ଯେ ଯବନ କବି ସାଲବେଗ ବୈଷ୍ଣବ ଦୀକ୍ଷା ନେବା ପରେ ଯଶୋବନ୍ତଙ୍କ ସହ ସାକ୍ଷାତ କରି ତାଙ୍କୁ ପରୀକ୍ଷା କରିଥିଲେ ଓ ଯଶୋବନ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରୁ ସାଲବେଗଙ୍କ ପାଦଧୂଳି ଗ୍ରହଣ କରିଥିଲେ। ଏହା ବ୍ୟତୀତ ଧାନ ଶୀଷାରୁ ରାମ ନାମ ଶବ୍ଦ ବାହାରିବା, ବ୍ରହ୍ମରାକ୍ଷସ, ବାବନାଭୂତ ପ୍ରସଙ୍ଗ ଆଦି ଅନେକ ଅଲୌକିକ ଘଟଣା ଶୁଣିବାକୁ ମିଳେ ଯଶୋବନ୍ତଙ୍କ ବିଷୟରେ। ଯଶୋବନ୍ତଙ୍କର ଏକ ଜନପ୍ରିୟ ରଚନା ବଡ଼ ମାୟାବୀ ଜୀବ ନୋହେ କାହାରି। ଆସନ୍ତୁ ପାଠ କରିବା। ବଡ଼ ମାୟାବୀ ଜୀବ ନୋହେ କାହାରି, ଦିନେ ନ ଭଜୁ ରାମକୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବ ନୋହେ କାହାରି, ଦିନେ ନ ଭଜୁ ରାମକୃଷ୍ଣ ଶ୍ରୀହରି। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁ ଯେ ଜଳେ ଯେସନେ ମୀନ। ତୃତୀୟ ମାସେ ତୁ ଯେ ଶୂନ୍ୟେ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି। ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସ୍ତରୀ ନାଡ଼ି ଖଞ୍ଜିଲା ଜାଣ। ସପ୍ତମେ ନାସା ଜିହ୍ୱା ଆବର ମୁଖ କର୍ଣ୍ଣ, ଚକ୍ଷୁ ଭ୍ରୂଲତା କାମ କମାଣରେ ନିର୍ମାଣ। ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଆପେ ମନକୁ କଲା ବିଚାରି। ଅଷ୍ଟମେ ଅଙ୍ଗୁଷ୍ଠି ହସ୍ତ ପାଦ ଖଞ୍ଜିଲା, ନବ ମାସେ ଚମଡ଼ାକୁ ଢାଙ୍କିଣ ଦେଲା। ଦଶ ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ସେ ଦେବ ନନ୍ଦ ଶିଷ୍ୟ।